ସାଗର ମନ୍ଥନ ବେଳରେ ପ୍ରାପ୍ତି ଅମୂଲ୍ୟ ଦ୍ରବ୍ୟମାନ। ପାରିଜାତ ପୁଷ୍ପ ଐରାବତ ହସ୍ତି ପୁଣି କେତେ ନବରତ୍ନ। ଉଚ୍ଚୈଃଶ୍ରବା ଅଶ୍ୱ ସାଥିରେ ପ୍ରକଟ ମାତା ମହାଲକ୍ଷ୍ମୀ ଜାଣ। ପିତା ବରୁଣ ଯେ ଶ୍ରୀଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ସମର୍ପିଥିଲେ। ହୀରା ଲୀଳା ମୋତି ମାଣିକ ସହିତ ନାନା ଆଭୂଷଣ ଦେଲେ। ଏହି ମୂଲ୍ୟବାନ ଅଙ୍ଗ ଆଭୂଷଣ ପ୍ରଭୁ ମସ୍ତକେ ଧାରଣ କରି ଆଷାଢ଼ ମାସରେ ସ୍ନାନ ପୂର୍ଣ୍ଣିମାରେ ଦିଅନ୍ତି ବାହାର କରି। ତିନି ଠାକୁରଙ୍କ ସୁବର୍ଣ୍ଣର ଚିତ୍ତ ସ୍ୱଚ୍ଛ ଜଳରେ ଧୌତ ହୁଏ। ଭଣ୍ଡାର ଘରେ ଏହି ଚିତା ଲାଗି ସୁରକ୍ଷିତ ହୋଇ ରହେ। ଶ୍ରାବଣ ମାସର ଅମାବାସ୍ୟା ଦିନ ପ୍ରଭୁ ଅଙ୍ଗ ଆଭୂଷଣମାନ ତିନି ଠାକୁରଙ୍କ ସୁବର୍ଣ୍ଣ ମୁକୁଟେ ଚିତା ଲାଗି ହୁଏ ରତ୍ନମାନ। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଚିତଉ ପିଠାର ଭୋଗ। ଘରେ ଘରେ ପୁଣି ଅମାବାସ୍ୟା ଦିନ ଚିତଉ ପିଠାର ଭୋଗ। କୃଷିର ଦେବତା ବଳରାମଙ୍କୁ ପୂଜା ହୁଏ ଏହି ଦିନ। ଚିତଉ ପିଠାକୁ ଜମି ମଧ୍ୟ ରଖି କରନ୍ତି ଏହା ପୂଜନ। କହନ୍ତି କାଳେ ଗେଣ୍ଡାଙ୍କୁ ଖାଇବାକୁ ଦେଲେ ଫସଲ ନଷ୍ଟ କରନ୍ତିନି। 12 ମାସରେ 13 ପରବ ପାଇଁ ଆମ ଏ ଓଡ଼ିଶା ପ୍ରଦେଶ ଶ୍ରୀଜଗନ୍ନାଥ ସଂସ୍କୃତି ପାଇଁ ଅଟଇ ବିଶ୍ୱରେ ପ୍ରସିଦ୍ଧ। ଶ୍ରୀଜଗନ୍ନାଥ ସଂସ୍କୃତି ପାଇଁ ଅଟଇ ବିଶ୍ୱରେ ପ୍ରସିଦ୍ଧ।